ପରି ଏକମାତ୍ର ଚନ୍ଦ୍ର ରାତ୍ରିର ଶୋଭାବର୍ଦ୍ଧନ କରେ, ସେହିପରି ପରିବାରରେ ଏକମାତ୍ର ବିଦ୍ୱାନ ଗୁଣବାନ ପୁତ୍ର ବଂଶକୁ ଉଜ୍ଜ୍ୱଳ କରେ। ବନରେ ଗୋଟିଏ ମାତ୍ର ଶୁଖିଲା ଗଛ ନିଆଁ ଯେପରି ଜଙ୍ଗଲକୁ ପୋଡ଼ି ଧ୍ୱଂସ କରିଦିଏ, ସେହିପରି ବଂଶରେ କୌଣସି ଏକମାତ୍ର କୁପୁତ୍ର ସମଗ୍ର ବଂଶକୁ ନାଶ କରିଦିଏ। ସମର୍ଥ ବ୍ୟକ୍ତି ପାଇଁ କୌଣସି ବିଷୟ କଠିନ ନୁହେଁ, ବ୍ୟବସାୟୀ ପକ୍ଷରେ କୌଣସି ସ୍ଥାନ ଦୂର ନୁହେଁ, ବିଦ୍ୱାନ ବ୍ୟକ୍ତି ପାଇଁ କୌଣସି ସ୍ଥାନ ବିଦେଶ ନୁହେଁ, ମଧୁରଭାଷୀ ବ୍ୟକ୍ତିଙ୍କର ପକ୍ଷରେ କେହି ପର ନୁହନ୍ତି। ଉଚ୍ଚ ବଂଶର ରୂପ ଯୌବନ ସମ୍ପନ୍ନ ବ୍ୟକ୍ତି ବିଦ୍ୟାହୀନ ହୋଇଥିଲେ ସୁଗନ୍ଧହୀନ ପଳାଶ ଫୁଲ ପରି ସେ ଶୋଭା ପାଆନ୍ତି ନାହିଁ। ମୂର୍ଖ ବ୍ୟକ୍ତି ଦୁଇ ଗୋଡ଼ିଆ ପଶୁ ପରି, ତାକୁ ତ୍ୟାଗ କରିବା ଉଚିତ। ଅଦୃଶ୍ୟ କଣ୍ଟା ପରି ସେ ତାର କଷ୍ଟଦାୟକ କଥାରେ ଅନ୍ୟକୁ ଯନ୍ତ୍ରଣା ଦିଏ। ପ୍ରଳୟକାଳୀନ ପରିସ୍ଥିତିରେ ସମୁଦ୍ର ବେଳାଭୂମି ଲଙ୍ଘନ କରେ, କିନ୍ତୁ ଶ୍ରେଷ୍ଠ ବ୍ୟକ୍ତି ନାନା ସଙ୍କଟରେ ମଧ୍ୟ ନିଜର ମର୍ଯ୍ୟାଦା ହାନି କରନ୍ତି ନାହିଁ। ଆଚରଣରୁ ମଣିଷର ବଂଶର ଗାରିମା, ଭାଷାରୁ ତାଙ୍କର ଦେଶର ପରିଚୟ, ସ୍ନେହ ଆଦରରୁ ଆନ୍ତରିକତାର ପରିଚୟ ଏବଂ ଶରୀରର ଗଠନରୁ ତାହାର ଭୋଜନ କରିବାର କ୍ଷମତା ଆଭାସ ମିଳେ।